ସ୍ନେହର ଭାଇ ଭଉଣୀମାନେ, ଏହି କରୋନା କାଳରେ ତୁମେ ସମସ୍ତେ ନିଶ୍ଚିତ ଭାବରେ ଘରେ ରହିଥିବ ଏବଂ ସୁରକ୍ଷିତ ରହିଥିବ। ତୁମେ ସମସ୍ତେ ଇତିହାସ ବିଷୟକୁ ବହୁତ ସୁନ୍ଦର ଭାବରେ କରୁଥିବ, ଏହା ମୋର ଆଶା ଓ ବିଶ୍ୱାସ। ଗତ କ୍ଲାସ୍ ଗୁଡ଼ିକରେ ତୁମେ ସମସ୍ତେ ଖୋର୍ଦ୍ଧାର ବିଦ୍ରୋହ, ଘୁମସୋରରେ କନ୍ଧ ବିଦ୍ରୋହ, କେନ୍ଦୁଝରର ଭୂୟାଁ ବିଦ୍ରୋହ ଆଦି ବିଷୟରେ ଶିକ୍ଷା ଗ୍ରହଣ କଲ। ଆଜି ସମସ୍ତେ କୋଲ୍ହ ବିଦ୍ରୋହ ବିଷୟରେ କିଛି କଥା ଜାଣିବା। କୋଲ୍ହ ବିଦ୍ରୋହ ମୟୂରଭଞ୍ଜରେ ବ୍ୟାପିଥିଲା। ପିଲାମାନେ ମୟୂରଭଞ୍ଜବାସୀ ଇଂରେଜମାନଙ୍କ ସହ ଭଲ ସମ୍ପର୍କ ରଖିଥିଲେ। 1810 ମସିହାରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଯଦୁନାଥ ଭଞ୍ଜ ରାଜାଙ୍କ ସ୍ୱୀକୃତି ପାଇଲେ। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କୋଲ୍ହ, ସାନ୍ତାଳ ଓ ଭୂମିଜ ପ୍ରଭୃତି ପ୍ରଧାନ ଥିଲେ। ଘଟଣାକ୍ରମେ କୋଲ୍ହ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହ କରିଥିଲେ। କୋଲ୍ହ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କଲେ। 1820ରେ କୋଲ୍ହମାନେ ସିଂହଭୂମି ରାଜା ଘନଶ୍ୟାମ ସିଂଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ରାଜା ବିଦ୍ରୋହ ଦମନ କରିନପାରି ଇଂରେଜ ଶାସକଙ୍କର ସହାୟତା ମାଗିଲେ। ବିଦ୍ରୋହ ଦମନ ହେଲା। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କର ନିୟନ୍ତ୍ରଣରେ ରହିବାକୁ ଚାହିଁଲେ ନାହିଁ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ ଜମିଦାରଙ୍କ ସପକ୍ଷରେ କୋଲ୍ହମାନେ ଥିଲେ। 1831 ଡିସେମ୍ବର ମାସରେ ଇଂରେଜ କମିଶନର ଷ୍ଟକୱେଲ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦର ସମାଧାନ କରିବାକୁ ବାଲେଶ୍ୱର ଡକାଇଲେ। ଆଲୋଚନା ବିଫଳ ହେଲା। କୋଲ୍ହମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ ରାଜାଙ୍କୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ। ବଙ୍ଗ ସରକାର ଥୋମାସ ୱିଲକିନ୍ସନଙ୍କୁ ବିଦ୍ରୋହର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ୱିଲକିନ୍ସନ ବିଦ୍ରୋହ ଦମନ କରିବାକୁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟିର ଜମିଦାର ହେଲେ। ସରକାରଙ୍କର ଏହି ନୀତିକୁ ଷ୍ଟକୱେଲ ପସନ୍ଦ କଲେ ନାହିଁ। ଫଳରେ ସେ 1832ରେ ନିଜ ପଦବୀରୁ ଇସ୍ତଫା ଦେଲେ। ପିଲାମାନେ, କୋଲ୍ହମାନେ ପୁଣି ହତ୍ୟା ଏବଂ ଲୁଣ୍ଠନ କାର୍ଯ୍ୟରେ ମାତି ଉଠିଲେ। ସେମାନେ ବାରମ୍ବାର ବିଦ୍ରୋହରେ ଲିପ୍ତ ରହି ବହୁତ ଦୁର୍ଦ୍ଦଶା ଭୋଗିଲେ। ଅସନ୍ତୁଷ୍ଟ କୋଲ୍ହମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ଧମକ ଦେଲେ। ତେଣୁ ମାଧବ ଦାସ ନରସିଂହଗଡ଼କୁ ପଳାୟନ କଲେ। ଏହି ସୁଯୋଗରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋଲ୍ହମାନଙ୍କୁ ବାମନଘାଟିରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଥିଲେ। ମାତ୍ର କୋଲ୍ହମାନେ ସେମାନଙ୍କର ବିଦ୍ରୋହ ଅବ୍ୟାହତ ରଖିଲେ। ୱିଲକିନ୍ସନ୍ ବଙ୍ଗ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ।
କଟକ କମିଶନର ହେନେରୀ ରିକେଟ୍ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ଏହା ଫଳରେ ବିଦ୍ରୋହ ଦମନ କରିବାକୁ ସୈନ୍ୟବାହିନୀ ପଠାଗଲା। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ। ଏହିପରି ଭାବରେ କୋଲ ବିଦ୍ରୋହର ଅବସାନ ଘଟିଲା। ପ୍ରିୟ ଛାତ୍ରଛାତ୍ରୀ, ଆଜିର କାଳାଂଶଟି ତୁମ ସମସ୍ତଙ୍କର ନିଶ୍ଚିତ ଭାବରେ ମନ ଛୁଆଁ ହୋଇଥିବ। ଏହି କାଳାଂଶ ସମ୍ପର୍କିତ ଏକ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି। କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଉତ୍ତର ଖାତାରେ ଟିପି ନେବ। ଧନ୍ୟବାଦ।